ଯିବା ମୋ ଘରେ। ଆମେ ଆସି ପହଞ୍ଚିଯାଇଛୁ ମୋ ମାମୁଁ ଘରେ। ଏଇଟା ହେଉଛି ଆମ ମାମୁଁ ଘର ଅଗଣା। ଆଉ ସେଠୁ ଚାଲନ୍ତୁ। ଏପଟେ ଏପଟେ ବହୁତ ଗଛ ଲାଗିଛି। ଆଉ ଦେଖନ୍ତୁ ଏଇଟା ହେଉଛି ତୁଳସୀ ଗଛ। ଆଉ ଏଇଟା ହେଉଛି ଧାତ୍ରୀ ମାୟା। ଆଉ ସେଇଠି ଲାଗିଛି ଗୋଟେ ଦହିଅଣା ଗଛ ଯେଉଁଟାକୁ ଜଗନ୍ନାଥ ମାୟା କରି ବେକରେ ପିନ୍ଧନ୍ତି। ଆଉ ଇଏ ହେଉଛନ୍ତି ପିଙ୍କିଲି। ଆଉ ଏଇଟା ଦେଖନ୍ତୁ ଆମ ଘର। ଏଇପଟେ ବହୁତ ବଡ଼ ଘରଟେ। ତାପରେ ଏଇ ଘରେ 4ଟା ରୁମ୍ ଅଛି। ତାପରେ ନମସ୍କାର, ଆଜିକା ପାଇଁ ଏତିକି। ଆଉ ମୁଁ ସେକେଣ୍ଡ ଭ୍ଲଗ୍ରେ ଆପଣଙ୍କୁ ବାକି ସବୁ ଜିନିଷ ଦେଖାଇବି। ଏବଂ ଆଜି ପାଇଁ ଏତିକି। ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କରନ୍ତୁ। फ्रॉम साई आयुष चैनल।